ସାଙ୍ଗମାନେ ଆଜି ଯେହେତୁ ଶୁକ୍ରବାର ଆମ ଘରୁ ଗେଷ୍ଟ ଆସୁଛନ୍ତି ଦେଖନ୍ତୁ ପୁଷି ମାଉସୀ ତ ଫରମାଇଶ ଭାକୁର ମାଛର ଝୋଳ ଖାଇବେ। ଚାଲନ୍ତୁ ଭାକୁର ମାଛ ଝୋଳ ବନେଇବା। ଯଦି ଆମେ ଗାଁରେ ରହୁଛୁ ତ ଆମେ ଚୁଲିରେ ବନେଇବା। ତ ଦେଖନ୍ତୁ ଚୁଲିରେ ଭଲସେ ମାଛକୁ ଧୋଇ ଦେଇ ନୁଣ ହଳଦୀ ଗୋଳେଇ ତାକୁ ଭାଜି ନେଲି। ତାର କିଛି କଟା ପିଆଜ ବେସର ଅଦା ରସୁଣ ବଟା ଟମାଟୋ ଗରି ତ ଲଙ୍କାଗୁଣ୍ଡ ହଳଦୀ ଗୁଣ୍ଡ ନେଇଯାଇଛି। ଆଳୁରୁ କଢ଼େଇରେ ତେଲ ଗରମ ଆଳୁକୁ ଭଲସେ ଭାଜି ନେଲି। ଆଳୁ ଭାଜି ହେଇଗଲା ପରେ ସେଇ ତେଲରେ କିଛି ପିଆଜ ପକାଇ ଭାଜି ନେଲି। ପିଆଜ ଭାଜି ହେଇଗଲା ପରେ ଲଙ୍କାଗୁଣ୍ଡ ହଳଦୀ ଗୁଣ୍ଡ ପକାଇଦେଲି। ତାପରେ ବଟା ହେଇ ରଖା ହେଇଥିବା ଅଦା ରସୁଣ ବଟା ପକାଇକି ଭଲସେ କଷି ନେଲି। ତ କଷି ହେଇଗଲା ପରେ ସେଥିରେ କିଛି ମଟର ଛୁଇଁ ଟମାଟର ବଟା ରଖିଥିଲି ତାକୁ ପକାଇ ଭଲସେ କଷି ନେଲି। ମସଲାଟା ହେଇଗଲା ପରେ ପଛରେ ବେସର ଦେଇ ଅଳ୍ପ ସମୟ କଷିକିନା ସେଥିରେ ଆଳୁ ପକାଇଦେଲି। ଆଳୁ ପକାଇ ଭଲସେ କଷି ହେଇଗଲା ପରେ ତା ପାଣି ଦେଇଦେଲି। ଦେଖନ୍ତୁ ପାଣି ଦେଇ କିଛି ସମୟ ସିଝିବା ପାଇଁ ଛାଡ଼ିଦେଲି। ସିଝିଗଲା ପରେ ମାଛ ପକାଇଦେଲି। ମାଛ ପକାଇ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେଲି। ଦେଖନ୍ତୁ ଆମ ତରକାରୀଟା ରେଡ଼ି ହେଇଗଲା। ଚାଲନ୍ତୁ ଖାଇବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆମ ତରକାରୀଟା। ଦେଖନ୍ତୁ ଆମର ଆଉ ଗୋଟେ ବିଲେଇ ଖାଇ କହୁଛି କି ମାମା କି ଟେଷ୍ଟି। ଆପଣମାନେ ଏମିତି ବନେଇ ଖାଆନ୍ତୁ। ଜୟ ଜଗନ୍ନାଥ।